ଆଜିର ବିଷୟକୁ ସ୍ୱାଗତ ସମସ୍ତଙ୍କୁ ଶିକ୍ଷାକୁ ନେଇ ଏକ ସଂକ୍ଷିପ୍ତ ଆଲୋଚନା ପରିସରକୁ। ଶିକ୍ଷା ଅଜ୍ଞାନତାକୁ ଦୂର କରି ଅନ୍ଧକାର ଜୀବନକୁ ଉଜ୍ଜ୍ୱଳ କରି ଜୀବନର ଚଲାପଥକୁ ସହଜ, ସରଳ, ସୁନ୍ଦର, ସୁଗମ କରିବାର ମାର୍ଗଦର୍ଶନ ହେଉଛି ଶିକ୍ଷା। ଜୀବନରେ ଉତ୍ତମ ବାତାବରଣ ସୃଷ୍ଟି କରିବାର ଉଦ୍ଦେଶ୍ୟ ହେଉଛି ଶିକ୍ଷା। ଏ ସଂସାରକୁ ଆସିଥିବା ଉଦ୍ଦେଶ୍ୟ ଲକ୍ଷ୍ୟ ପୂରଣ କରିବାର ମାଧ୍ୟମ ହେଉଛି ଶିକ୍ଷା। ଶିକ୍ଷା ବିନା ଏ ଜୀବନରେ ନୟନ ଥାଇ ବି ଲାଗେ ଅନ୍ଧାର। ଏ ସଂସାରରେ ଜୀବନ ଜୀଇଁବାର ପଥପ୍ରଦର୍ଶକ ଭାବରେ ଶିକ୍ଷା ହିଁ ନିଜ ସାଥିରେ ଥାଏ ସର୍ବଦା। କେହି ନଥିଲେ ବି ଆମ ନିଜ ପାଖରେ ସର୍ବଦା ଉତ୍ତମ ଶିକ୍ଷାକୁ ଗ୍ରହଣ କରି ଆମେ ଆମ ଜନ୍ମର ଉଦ୍ଦେଶ୍ୟ ଲକ୍ଷ୍ୟ ଉପରେ ଧ୍ୟାନ ଦେଇ ନିଜକୁ ନିଜେ ଭଲ ଭାବରେ ଗଢ଼ି ତୋଳିବା ସହ ଆମେ କିଏ ଚିହ୍ନିବା ଜାଣିବା ଆମ ସଜ୍ଞା ସ୍ୱରୂପକୁ ବୁଝିପାରିବା ଏବଂ ସତ୍ ଧର୍ମ ମାର୍ଗରେ ଚାଲିବା ସହ ଉତ୍ତମ କର୍ମ ଉତ୍ତମ ନାଗରିକତାର କର୍ତ୍ତବ୍ୟକୁ ବହନ କରି ମଣିଷ ପରି ମଣିଷଟିଏ ହେବାର ସ୍ୱଭାବ ସ୍ୱରୂପ ଆଚରଣ ବ୍ୟବହାର ଉତ୍ତମ ଗୁଣ ଚରିତ୍ର ଭିତରେ ନିଜକୁ ଜଡ଼ିତ କରି ଜୀବନ ଜୀଇଁବା ସହ ମନୁଷ୍ୟ ଜୀବନକୁ ସରଳତାର ସହ ଆଗେଇ ନେଇ ଈଶ୍ୱରଙ୍କ ଚରଣରେ ନିଜକୁ ସର୍ବଦା ସମର୍ପିତ କରିଦେଇ ଜୀବନ ଜୀଇଁବାର ସର୍ବଦା ପ୍ରୟାସ କରିବା ଉଚିତ। ଆମ ଜୀବନର ସୃଷ୍ଟି ଓ ସ୍ରଷ୍ଟା ଏବଂ ପ୍ରଥମ ଶିକ୍ଷାଗୁରୁ ଆମ ବଡ଼ ଭଗବାନ ଈଶ୍ୱର ହେଉଛନ୍ତି ଆମ ମା ବାପା। ଯାହା ଲାଗି ଆମେ ଏ ସଂସାରକୁ ଆସିଅଛୁ ତାହା ହେଉଛନ୍ତି ଆମ ମା ବାପା। ମା ବାପା ନଥିଲେ ଆମେ ଏ ସଂସାରରେ ପାଦ ଦେଇ ନଥାନ୍ତେ। ସେଥିଲାଗି ମା ବାପା ହେଉଛନ୍ତି ଆମ ସୃଷ୍ଟି ଓ ସ୍ରଷ୍ଟା ଏବଂ ଆମ ବଡ଼ ଈଶ୍ୱର। ମା ବାପା ଥିବା ବାସସ୍ଥାନ ଅଟେ ଆମ ଲାଗି ବଡ଼ ମନ୍ଦିର। ଆମର ସର୍ବଦା ପୂଜ୍ୟ ମା ବାପା ଅଟନ୍ତି ଆମର ବଡ଼ ଠାକୁର। ଆମେ ଏ ସଂସାରକୁ ଆସିବାରେ ଆମ ଜୀବନର ଚଲାପଥକୁ ଆଗେଇ ନେବା ନିମନ୍ତେ ପ୍ରଥମେ ମା ବାପାଙ୍କ ଶିକ୍ଷା ଗ୍ରହଣ କରିବାକୁ ପଡ଼ିଥାଏ। ପ୍ରକୃତରେ ଆମ ପ୍ରଥମ ଗୁରୁ ହେଉଛନ୍ତି ମା, ପରେ ଅନ୍ୟମାନେ। ସେଥିଲାଗି ଆମ ଜନ୍ମ ହେବା ପରେ ମା ଶବ୍ଦ ଆମ ପାଟି ଭିତରୁ ପ୍ରଥମେ ବାହାରିଥାଏ। ଧୀରେ ଧୀରେ ମାଙ୍କ ଲାଳନ ପାଳନ କରିବା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦ୍ୱାରା ଆମର ଜୀବନର ବିକାଶ ଘଟିଥାଏ ଏବଂ ପ୍ରଥମେ ମା ହାତରୁ ହିଁ ଆମେ ଚାଲିବା ଶିଖିଥାଉ। ଯେବେଠୁ ଆମେ କଥା କହିବା ଶିଖିଥାଉ ମା ବାପା ଦେଇଥିବା ଶିକ୍ଷାକୁ ହିଁ ଗ୍ରହଣ କରି ଜୀବନ ଜୀଇଁବାର ଆରମ୍ଭ କରିଥାଉ। ମା ବାପା ଶିକ୍ଷା ସହ ସଂସ୍କାର ମଧ୍ୟ ଦେଇଥାନ୍ତି। ମା ବାପାଙ୍କ ଦିଆଯାଇଥିବା ଉତ୍ତମ ଶିକ୍ଷା ସଂସ୍କାର ହିଁ ଆମ ଭିତରେ ଥିବା ଗୁଣ ଚରିତ୍ର ସ୍ୱଭାବ ଆଚରଣ ବ୍ୟବହାରକୁ ଶୁଦ୍ଧ କରିଥାଏ। ଉତ୍ତମ ଶିକ୍ଷା ସଂସ୍କାର ଦ୍ୱାରା ଆମେ ନିଜକୁ ଉତ୍ତମ ଭାବରେ ଗଠନ କରିବା ନିମନ୍ତେ ମାର୍ଗଦର୍ଶନ କରିଥାଏ ଏବଂ ମାନସିକ ସ୍ଥିତିକୁ ସୁଦୃଢ଼ ହୋଇ ଭିତରେ ଥିବା ଇନ୍ଦ୍ରିୟକୁ ନିୟନ୍ତ୍ରଣରେ ରଖିଥାଏ। ଯାହାଦ୍ୱାରା ଆମେ ଭଲ କର୍ମ କରିବା ସହ ଭଲ ମାର୍ଗରେ ଯିବାର ସର୍ବଦା ପ୍ରୟାସ କରିଥାଉ। ମା ବାପା ଠାରୁ ପାଉଥିବା ଶିକ୍ଷା ସଂସ୍କାର ଦ୍ୱାରା ଏ ସଂସାରକୁ ବୁଝିବା ନିମନ୍ତେ ଆମ ଭିତରେ ସାଂସାରିକ ଚେତନା ଜାଗ୍ରତ ହୋଇଥାଏ। ଯାହାଦ୍ୱାରା ଧୀରେ ଧୀରେ ଏ ସଂସାର ବିଷୟରେ ଜାଣିବାକୁ ପାଇଥାଉ। ନିଜକୁ ଚିହ୍ନିବା ସହ କିଭଳି ସଂସାରରେ ଜୀବନଯାପନ କରିବା
ତାହା ନିମନ୍ତେ ପ୍ରୟାସ କରିଥାଉ। ଆମେ ଜୀବନ ଜୀଇବାକୁ ହେଲେ ପ୍ରତ୍ୟେକ କ୍ଷେତ୍ରରେ ଶିକ୍ଷା ନିହାତି ଆବଶ୍ୟକ। ଜୀବନ ଜୀଇବାକୁ ହେଲେ କର୍ମ କରିବାକୁ ଅନେକ କ୍ଷେତ୍ରରେ କର୍ମ କରିବାର ଜ୍ଞାନ କୌଶଳ ପାଇବାକୁ ହେଲେ ଆମକୁ ଅନେକ ଗୁରୁକୁଳ ବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରିବାକୁ ପଡ଼ିଥାଏ। ଗୁରୁକୁଳ ବିଦ୍ୟାଳୟମାନଙ୍କରେ ଦିଆଯାଉଥିବା ଶିକ୍ଷା ଜ୍ଞାନ ଆମକୁ ଭଲ କରି ଗଢ଼ି ତୋଳିବାକୁ ସହ ଆମ ଜୀବନର ଆସୁଥିବା ଅନେକ କର୍ମ କ୍ଷେତ୍ରରେ ସହାୟକ ହୋଇଥାଏ। ଉତ୍ତମ ଜୀବନ ଜୀଇବାର କୌଶଳ ଆମକୁ ଶିଖାଇଥାଏ, ଯାହାଦ୍ୱାରା ନିଜକୁ ସକ୍ଷମ କରି ବଞ୍ଚିଥାଉ। ଅନ୍ୟର ଦୁଃଖ ସୁଖ ଭଲ ମନ୍ଦକୁ ବୁଝିପାରିଥାଉ। ଆମ ଜୀବନ ଆମେ ସର୍ବଦା ଉତ୍ତମ ଶିକ୍ଷା ସଂସ୍କାରକୁ ହିଁ ଗ୍ରହଣ କରିବା। ଆମେ ଖରାପ ଶିକ୍ଷାକୁ କୁସଂସ୍କାର ଠାରୁ ଦୂରେଇ ରହିବା। ଉତ୍ତମ ଶିକ୍ଷା ସଂସ୍କାର ବଳରେ ଆମେ ଭଲ ମଣିଷଟିଏ ହୋଇ ସମାଜରେ ଏକ ସୁନ୍ଦର ବାତାବରଣ ସୃଷ୍ଟି କରିବା। ଶିକ୍ଷାକୁ ଇଂରାଜୀ ଭାଷାରେ ଏଜୁକେସନ୍ କୁହାଯାଏ। ଇ ରେ ଏନର୍ଜି, ଡି ରେ ଡିସିପ୍ଲିନ୍, ୟୁ ରେ ୟୁନିଟି, ସି ରେ କନଫିଡେନ୍ସ, ଏ ରେ ଏମ୍, ଟି ରେ ଟ୍ୟାଲେଣ୍ଟ, ଆଇ ରେ ଇଣ୍ଟରେଷ୍ଟ, ଓ ରେ ଅପରଚୁନିଟି, ଏନ୍ ରେ ନ୍ୟାସନାଲିଟି। ଏଜୁକେସନ୍ର ଅର୍ଥକୁ ଦେଖିବାକୁ ଗଲେ ଇ ରେ ଏନର୍ଜି, ଉର୍ଜା ବା ଶକ୍ତିଶାଳୀ। ଆମର ଅନେକ କିଛି ଦୁର୍ବଳତାର ସମୟରେ ଶକ୍ତିଶାଳୀ ହୋଇ ଶିକ୍ଷା ସବୁ କ୍ଷେତ୍ରରେ ସବଳ ଶକ୍ତିର ଜାଗ୍ରତ କରି ଆମ ଭିତରେ ସର୍ବଦା ଆମ ଜୀବନରେ ସହାୟକ ହୋଇଥାଏ। ଡି ରେ ଡିସିପ୍ଲିନ୍, ଅନୁଶାସନ ବା ଶୃଙ୍ଖଳା। ଆମେ ନିଜକୁ ନିଜେ କିଭଳି ଶୃଙ୍ଖଳା ସହ ପରିଚାଳନା କରି ନିଜକୁ ଆମ ଇଚ୍ଛା ଅନୁସାରେ ସ୍ୱୟଂ ଚାଳିତ କରିବା ଏବଂ ଆମ ଜୀବନ ଶୈଳୀରେ ଉତ୍ତମ ବାତାବରଣ ସୃଷ୍ଟି କରିବା ନିମନ୍ତେ ଶିକ୍ଷା ସବୁବେଳେ ପ୍ରୟାସରତ ରହିଥାଏ। ୟୁ ରେ ୟୁନିଟି, ସର୍ବକ୍ଷେତ୍ରରେ ସଫଳତା ପ୍ରାପ୍ତି ନିମନ୍ତେ ଏକାଗ୍ରତା ଆମ ଜୀବନରେ ନିହାତି ଆବଶ୍ୟକ। ଏକାଗ୍ରତା ଏକତାର ଶକ୍ତି ବଳରେ ଅନେକ କିଛି ପ୍ରାପ୍ତିର ସହଜ ସରଳ ସାଧ୍ୟ ହୋଇଥାଏ। ଏକତା ବି ଏକ ଶିକ୍ଷାର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅଟେ, ଯାହା ଜୀବନକୁ ଉତ୍ତମ କରିଥାଏ। ସି ରେ କନଫିଡେନ୍ସ, ବିଶ୍ୱାସ ବା ଆତ୍ମବିଶ୍ୱାସ। ଆମେ ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ବିଶ୍ୱାସକୁ ଆପଣାଇ ନିଜ ଉପରେ ସର୍ବଦା ଭରସା ରଖି କାର୍ଯ୍ୟ କରିବା ନିମନ୍ତେ ଆଗେଇ ଯିବା ଉଚିତ। ଦୃଢ଼ତାର ସହିତ ଶିକ୍ଷା କ୍ଷେତ୍ରରେ ଆତ୍ମବିଶ୍ୱାସ ରହିଲେ ହିଁ ସଫଳତାର ସହ ଅନେକ କିଛି ପ୍ରାପ୍ତ କରିପାରିବା। ଏ ରେ ଏମ୍, ଉଦ୍ଦେଶ୍ୟ ବା ଲକ୍ଷ୍ୟ ରଖିବା। ଆମେ ଯେକୌଣସି କାର୍ଯ୍ୟରେ ପାଦ ଦେବା ପୂର୍ବରୁ ଏକ ଲକ୍ଷ୍ୟ ରଖି ବିଶ୍ୱାସର ସହ କାର୍ଯ୍ୟ କରିବା ନିମନ୍ତେ ନିଜକୁ ସମର୍ପିତ କରିବା ଉଚିତ। ଟି ରେ ଟ୍ୟାଲେଣ୍ଟ, ପ୍ରତିଭା ବା ଦକ୍ଷତା। ସର୍ବକ୍ଷେତ୍ରରେ ଦକ୍ଷତାର ପରିଚୟ ସୃଷ୍ଟି କରିଥାଏ। ଶିକ୍ଷା ନିଜର ପ୍ରତିଭାର ଶକ୍ତି ବଳରେ ଅନେକ କ୍ଷେତ୍ରରେ ସଫଳତାର ପ୍ରାପ୍ତିର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଆଇ ରେ ଇଣ୍ଟରେଷ୍ଟ, ରୁଚି ବା ପସନ୍ଦ। ଯେକୌଣସି କ୍ଷେତ୍ରରେ ପାଦ ଦେଇ କାର୍ଯ୍ୟ କରିବା ହେଉ କି କିଛି ପ୍ରାପ୍ତ ଉଦ୍ଦେଶ୍ୟ ନିମନ୍ତେ ନିଜ ପସନ୍ଦ ନିହାତି ଆବଶ୍ୟକ। କାରଣ ନିଜ ପସନ୍ଦ ଅନୁସାରେ ଯାହା ହେଉନା କାହିଁକି ସର୍ବଦା ଆତ୍ମସନ୍ତୋଷ ଶାନ୍ତି ଅନୁଭବ ହୋଇଥାଏ ଏବଂ ଶିକ୍ଷା କ୍ଷେତ୍ରରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଓ ରେ ଅପରଚୁନିଟି, ଅବସର ବା ସୁଯୋଗ। ଆମେ ନିଜକୁ ଜଡ଼ିତ ରଖିବା ନିମନ୍ତେ ଯେକୌଣସି କାର୍ଯ୍ୟରେ ହେଉ ବା କାହିଁକି
ଯଦି ଅବସର ନ ଦେଖି କାର୍ଯ୍ୟ କରିବା ତେବେ ଅନେକ ସମୟରେ ବିଫଳତା ହେବାର ଅଧିକାଂଶ ସମ୍ଭାବନା ରହିଥାଏ। ସେଥିଲାଗି ଶିକ୍ଷା ଆମକୁ ଶିଖେଇ ଦିଏ ସୁଯୋଗକୁ ବ୍ୟବହାର କରିବାର। ହେଲେ ଆଗ ପଛକୁ ଭଲ ଭାବରେ ବିଚାର କରି ସବୁକିଛିର ଉତ୍ତମ ନିଷ୍ପତ୍ତି ନେବା ଆବଶ୍ୟକ। ତେବେ ଯାଇ ଆମେ ସଫଳତା ଶୀର୍ଷରେ ପହଞ୍ଚି ପାରିବା। ଏନରେ ନ୍ୟାସନାଲିଟି, ରାଷ୍ଟ୍ରବାଦ ବା ଜାତୀୟତା। ଶିକ୍ଷାର ଅବଦାନରେ ଆମ ସ୍ଥାନୀୟ ଭୌଗୋଳିକ ଅବସ୍ଥିତିକୁ ପରିଚିତ କରାଇବାରେ ଆମକୁ ସହାୟକ ହୋଇ ଆମ ନାଗରିକତାର ପରିଚୟ ହିଁ ରାଷ୍ଟ୍ରବାଦ ବା ଜାତୀୟତା। ଶିକ୍ଷାକୁ ନେଇ ଏହି ଆଲୋଚନାରେ ଶିକ୍ଷା ବିଷୟରେ ଅନେକ କିଛି ଜାଣିବା ସହ ବୁଝିପାରିଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ଧନ୍ୟବାଦ।